महाशयଙ୍କ राज्ୟରେ ନାରୀମାନଙ୍କ ସମ୍ମାନ ଓ ସୁରକ୍ଷା ମିଳିବା ତ ଦୂରର କଥା, ଏଠି ତ କନ୍ୟା ଭ୍ରୂଣ ହତ୍ୟାଠାରୁ ଆରମ୍ଭ କରି ଯୁବତୀ ଚ୍ୟାଲେଞ୍ଜ ପର୍ଯ୍ୟନ୍ତ ଖବର ସବୁଦିନ ଖବରକାଗଜରେ ଦେଖିବାକୁ ମିଳୁଛି। ଅମଲା ଶାସନ ରାଜ୍ୟଟାକୁ ଲୁଟ୍ କରୁଛି। ଏଇଟା କ'ଣ ପ୍ରଗତି? ନା, ପତନ। ପରିବର୍ତ୍ତନ ଜରୁରୀ। आउ सही होनी। आउ केते दिन बहुत हेगला 19 वर्ष राज्य सरकार बदलिबा दरकार।